ଏ ଯେ ପ୍ରଥମ ସାଗର ନୃସିଂହ ପୁରାଣ ମଞ୍ଚିଣିଲେ ସୃଷ୍ଟି ଆଦ୍ୟେ ପ୍ରଭୁ ନାରାୟଣ ବ୍ରହ୍ମା ନାରଦ ସମ୍ବାଦେ ଅଟଇଏ ବାଣୀ କହିଲେ ସୁକ ଶୁଣିଲେ ପରୀକ୍ଷିତ ପୁଣି ଯେ ମନ୍ତ ହେଲା ଭକତ କହିବା ତା ଶୁଣ ସୋମବଂଶ ପରୀକ୍ଷିତ ନାମେ ନୃପରାଣ କୁରୁକୁଳ ମଣ୍ଡନ ସେ ହସ୍ତିନା ନୃପତି ଜନ୍ମେ ଜୟ ରାଜାଙ୍କର ପିୟର ଅଟନ୍ତି ଅଭିମନ୍ୟୁର କୁମର ସୁଭଦ୍ରାର ନାତି ପଣ୍ଡୁକୁଳ ମଣ୍ଡନ ସେ ଅଟେ ଚକ୍ରବର୍ତ୍ତୀ ଉତ୍ତରାବାଳୀ ନନ୍ଦନ ଯେ ପରୀକ୍ଷ ରାଜା ଅତି ସୁନ୍ଦର ପଣରେ କାମ ଗର୍ବ ଗଞ୍ଜା ବୀର ସୁରକ୍ଷରେ ସେ ସମସୁରପତି ପଣ୍ଡିତେ ପଣେ ସାକ୍ଷାତ ଅଟେ ବୃହସ୍ପତି ବାଣୀ ଗମ୍ଭୀର ବସନ୍ତ କୋକିଳ କୁସମ ଦୟାଳୁପଣରେ କିବା ଅଟଇ ଶ୍ରୀରାମ ଚନ୍ଦ୍ରମା ପ୍ରାୟ ଆହ୍ଲାଦ ଶାନ୍ତ ପରାକ୍ରମ ଧୈର୍ଯ୍ୟପଣରେ ରାଜା ମେରୁଗିରି ସମ କ୍ଷମା ଶାନ୍ତି ଲକ୍ଷଣରେ ଚାରି ବାରିଧି ପରାୟ ରାଜେଶ୍ୱର ପଣରେ ସେ ଯୁଧିଷ୍ଠିର ରାୟ ଧନବନ୍ତ ପଣରେ ସେ ଅଟେ ଧନେଶ୍ୱର ବାଣୀ ଶୀତଳ ଯେ ସନ ଗଙ୍ଗା ନଦୀ ନୀର ଅଷ୍ଟାବଧାନରେ ପୁଣି ରାମଙ୍କ ସମାନ ତେଜ ଗୁଣେ ପ୍ରତ୍ୟକ୍ଷରେ ପ୍ରଚଣ୍ଡ ତପନ ଶରଚନ୍ଦ୍ର ସମ ନୁହେଁ ଉଜ୍ଜ୍ୱଳ ପଣରେ ବିଷ୍ଣୁ ଚକ୍ର ସଦୃଶ୍ୟ ସେ ବୈରୀ କୂଳରେ 32 ଲକ୍ଷଣ ଯାକ ଘେନିଣ ଉତ୍ପନ୍ନ ଗର୍ଭରେ ମରିଯିଆନ୍ତେ ପରୀକ୍ଷିତ ନାମ ସୋମବଂଶ ଉଦାହରଣ ଅଟଇ ସେ ବୀର ଜମ୍ବୁଦ୍ୱୀପ ଯାକ ଜୟ କଲେ ସତେବାର ବଂଶାନୁଚରିତ ମାନ ଶୁଣି ନରନାଥ ରାଜନୀତିରେ ବଢ଼ିଣ ସାଧି କ୍ଷତ୍ରିବୃତ ରାଜ୍ୟର ନ୍ୟାୟ ଅନ୍ୟାୟ ଧର୍ମ ଯେତେ ବିପ୍ରମୁଖରୁ ଏମାନ ଶୁଣି ଶାସ୍ତ୍ର ମତେ ସ୍ୱଦେଶ ପରାଦେଶରେ ଶୁଣନ୍ତି ଗୁହାରି ପ୍ରଜାକୁଳ ପାଳନ୍ତି ସେ ପୁତ୍ର ସମ କରି
ପ୍ରାତଃ କାଳେ ଘୃତ ଦେଇ ଅଗ୍ନିକୁ ଯେତୋଷି ଅନ୍ନଦାନ ଦିଅନ୍ତି ସେ ଦେଖିବ କି ଶୋଷି ନିତ୍ୟ ଗୁରୁ ବୈଷ୍ଣବ ଚରଣ ସେବନ୍ତି ବିଷ୍ଣୁଙ୍କର ପୂଜା ସନ୍ଧ୍ୟା ପ୍ରତ୍ୟହ କରନ୍ତି ଅତିଥି ଯେ ଅଭ୍ୟାଗତ ଭିକ୍ଷାସୀ ସନ୍ନ୍ୟାସୀ ଏମାନଙ୍କୁ ରାଜା ଅନ୍ନ ବସ୍ତ୍ର ଦେଇ ତୋଷି ସୁଜନ ପ୍ରତିପାଳନ ଦୁର୍ଜନ ନିପାତି ଉତ୍ତମ ବିପ୍ର ଦେଖିଣ ଚରଣ ସେବନ୍ତି ଏହି ରୂପେ ପ୍ରତିଦିନ ଚର୍ଚ୍ଚା ମାନ କରି ଜନମୁଖେ ଶୁଭେ ଧନ୍ୟ ଧନ୍ୟ ଦଣ୍ଡଧାରୀ ନାଗଲୋକ ନରଲୋକ ଦେବ ଲୋକ ଯାଏ ସବୁବେଳେ ପ୍ରଶଂସନ୍ତି ପରୀକ୍ଷିତ ରାଏ ଏହି ମତେ କେତେ ଦିନ ହୋଇ ଗଲା ଭୋଗ ଦେଖ ସେ ପରୀକ୍ଷ ରାଜା କର୍ମର ବିୟୋଗ ବୈଶାଖ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ବେଟ ପାରି ଧୀରେ ଗଲେ ପଣ୍ଡୁ ପଣ ନାତି ଅରଙ୍କ ଉଦ୍ୟାନ ବନ ଉତ୍ତରାଭିମୁଖେ ସଖା ସେନା ସଙ୍ଗେ ଘେନି ମିଳିଲେ ପରୀକ୍ଷେ ସେବନେ ପଶି ଖୋଜନ୍ତି ଗଣ୍ଡା ପଶୁମୃଗ ତହିଁ ନ ପାଇଣ ରାଜା ଗଲେ ଆନ ମାର୍ଗ ବୁଲି ବୁଲି ଆସନ୍ତେ ସେ ନଈମିଶାରଣ୍যେ ଦେଖିଲେ କତ ପଶି ଛନ୍ତି ଯୋଗ ଧ୍ୟାନେ ସେ ଋଷି ପାଶରେ ଆସି ମିଳିଲେ ରାଜନ ତୃଷା ଲାଗି ବାରୁ ଦେହ ହୁଏ କମ୍ପମାନ ଏକେ ତ ବସନ୍ତ ଋତୁ ନିଦାଘର କାଳ ଜଳ କାହିଁ ନ ଦେଖିଣ ହୋଇଲେ ଆକୁଳ ମୁନିଙ୍କୁ ପୁଥିଲେ ରାଜା ଶୁଣ ହେ ପୁରୁଷ ଜଳ ଦିଅ ଆମ୍ଭଙ୍କୁ ତ ହେଉଅଛି ଶୋଷ ପାରିଧିନି ମନ୍ତେ ଆଜ ପଶିଲୁ ଅରଣ୍যେ ବେଣ୍ଟ ମୋ ନିଷ୍ଫଳ ଗଲା
ଚିତ୍ତତୃଷା ଛନେ ତୁମ୍ଭଙ୍କୁ ତମ ଜ୍ଞାନେ ମାଗିଲୁ ଯେ ନୀର ଦେଲେ ତ ତୃଷା ହରିବ ଦେହ ହେବ ସ୍ଥିର ରାଜାଙ୍କ କହିବା ବାକ୍ୟ ନ ଜାଣନ୍ତି ମୁନି ଯୋଗରେ ବସିଅଛନ୍ତି ଲକ୍ଷ୍ୟ ସୂତ୍ର ଘେନି ଏକେ ତ ବ୍ରାହ୍ମଣ ନୀତି ବ୍ରହ୍ମେ ଅଛି ଧ୍ୟାନ ସେ କାହିଁ ଜାଣିବେ ରାଜା କହିବା ବଚନ ଏତେକ କହିଣ ତୃଷା ଆକୁଳେ ନୃପତି ବୋଇଲେ ଚଣ୍ଡାଳ କେହ୍ନେ ବୋଲାଉ ତୁ ଯତି ଏଡ଼େ ନିର୍ଦ୍ଦୟ ତୁ ପୁଣି ଅଟୁ ମହାମୁନି ବଧିର ପ୍ରାୟ ରହିଲୁ ବଚନ ନ ଶୁଣି କି ରୂପେ ତପ କରୁଛୁ ତପସ୍ୱୀ ବୋଲାଇ ଜୀବ ଆତ୍ମା କୁଳିତ ନ ଶୁଣିଲୁ ତୁହି ଏମନ୍ତ ବୋଲିଣ ରାଜା ଚାହିଁ ଚଉକତି ଦେଖିଲେ ମୃତ ସର୍ପେକ ପଡ଼ିଅଛି କ୍ଷିତି ସେ ସର୍ପ ଗୋଟକ ହସ୍ତେ ଧରି ନୃପନିଧି ଋଷିଙ୍କ ଗଳାରେ ରାଜା ଦେଲେ ନେଇ ବାନ୍ଧି ଆପଣା ରାଜ୍ୟକୁ ତହୁଁ ଚାଲିଲେ ତକ୍ଷଣେ ବସିଲେ ସ୍ନାନ ମଣହି ସାରି ସିଂହାସନେ ଏଥି ଉତ୍ତାରୁ ମିଳିଲେ ଆସି ଋଷି ବଳା ଦେଖିଲେ ପିତାଙ୍କ କଣ୍ଠେ ଲମ୍ବେ ବନମାଳା ନିରେଖି ଚାହିଁ ଦେଖିଲେ ପୁଣି କାଳ ସର୍ପ ବୋଇଲେ କେଉଁ ଦୋରହା ଅର୍ଜିଲା ଏ ପାପ କଶ୍ୟପ ନନ୍ଦନ ବୋଲି ନ ଗଲା ସେ ଭଏ ଗଳାରେ ଲଦିଲା ନେଇ ମୃତ ସର୍ପଟାଏ ମୁଁ ଯେବେ ନିଶ୍ଚୟ ଅଟଇ ଜାଣ ଋଷି ପୁତ୍ର ଅବଶ୍ୟ ତକ୍ଷକ ଆସି ଦଂଶିବ ତା ଗାତ୍ର ଆଜଠାରୁ 7 ଦିନେ ହୁଅ ତୁ ବିନାଶ ଏ ସାପ ଦେଲେ ସେ ଋଷି ସ୍ୱାମୀଙ୍କର ଶିଷ୍ୟ ସାପ ଦେଇ ପୁତ୍ର ପୁଣି
ବିଳାପ କରନ୍ତି। କ୍ରନ୍ଦନ ଧ୍ୱନି ଶୁଣିଣ ଉଠିଲେ କଜତି। କୋମଳ ନୟନ ମେଲି ଦେଖିଲେ ସେ ଋଷି। ହୃଦରୁ ସର୍ପ କାଢ଼ିଣ ପଚାରନ୍ତି ବସି। ହେ ପୁତ୍ର କାହିଁକି ତୁମ୍ଭେ କରୁଛ ବିଳାପ। କେବଳ ମହାତ୍ମା ଜାତ କରାଇଲା କୋପ। ଶୁଣି ମାହେ ଉଭ ତାତ ଶୁଣି ପୁତ୍ର କହେ। କେଉଁ ମୂର୍ଖ ଲମ୍ବାଇଲା ସର୍ପ ତୁମ୍ଭ ଦେହେ। ତେଣୁ କରି ତାକୁ ମୋର କୋପେ ହେଲା ମନେ। ସାପ ମୁଁ ଦେଲି ଦଂଶିବ ସର୍ପ ସାତ ଦିନେ। ମୁନି ବୋଇଲେ ପୁତ୍ରରେ କେଡ଼େ କର୍ମ କଲୁ। ଧ୍ୟାନେ ଜାଣିଲି ସାପ ତୁ ପରୀକ୍ଷେ ବିହିଲୁ। କେଡ଼େ ଦ୍ରୋହ ଅର୍ଜି କଲୁ ନ ଜାଣିଣ କୋପ। ତମ ବଂଶ ରାଜନ ସେ ପରୀକ୍ଷିତ ନୃପ। ମହାଧର୍ମଶୀଳ ସେହି ଅଭିମନ୍ୟୁ ବଳା। ତୃଷାର ତୁରେ ସର୍ପ ବାନ୍ଧିଲା ମୋ ଗଳା। ତହିଁକି ତୁ ଏଡ଼େ କୋପ କଲୁ ଆରେ ବତ୍ସ। ସାତ ଦିନେ ମୃତ୍ୟୁ ଯେବେ ପାଇବ ପରୀକ୍ଷା। ଏ ପୃଥିରେ ଆଉ କେହୁ ହୋଇବ ନୃପତି। ଏହିଠାରୁ ବୁଡ଼ିଲା ତ ସୋମବଂଶ କୀର୍ତ୍ତି। ପୀତାମ୍ବର ବୋଲେ ତୁମ୍ଭେ କଲ ତ ନ୍ୟାୟ। ହୁଅନ୍ତୁ ସହାୟ ତାଙ୍କୁ ପ୍ରଭୁ ଦୟାମୟ।